ପାଇଁ ଡାଇରେକ୍ଟ ଦେଖନ୍ତୁ ମନ୍ଦିରକୁ ଆସି ମନ୍ଦିରକୁ କହୁଛି ସରି ଦୋକାନକୁ ଆସିଲୁ। ଦୋକାନରେ ଦେଖନ୍ତୁ ମୁଁ କିଛି ମାଆଙ୍କ ପାଇଁ ବ୍ରତ ଆଣିବାର ଥିଲା ତ ଟିକିଏ ସେଠି ରେକର୍ଡ କରିଦେଇଥିଲି କାହିଁକିନା ଏଠି ଧାନ ମେଣ୍ଟାଡ଼ି ଦେଖି ମୋତେ ବହୁତ ଭଲ ଲାଗିଥିଲା ତ ଏଇ ରେକର୍ଡିଂ କହିଲେ କ'ଣ ଟିକିଏ କରିଦେବା ତ ଦେଖନ୍ତୁ କେମିତି ହେଇଛି। ଏଇ ଧାନ ମେଣ୍ଟାଟା କେତେ କି ତ ମୁଁ ତାକୁ ରେଟ୍ ପିଲାଟାକୁ ରେଟ୍ ପଚାରିଲି କେତେ ଟଙ୍କା ଦେଲି। ଆଉ ଇଏ ଦେଖନ୍ତୁ ଖଟୁଳି ମାନେ କେମିତି ଅଛି ସବୁ କଣ୍ଟା ବାଡ଼ା ହେଇଛି ଖଟୁଳି ଗୁଡ଼ାକ ଆଉ ଗୋଟେ ଗୋଟେ ପଦ୍ମ ବି ଖୁଦେଇକିରି ପଦ୍ମ କାମ ହେଇଛି ପଦ୍ମ ଫୁଲଟେ ବସିଛି ତ ଏମିତି ସବୁ ଦେଖିଲି। ଦୁଇଟା ବ୍ରତ ନେଇକି ଆସିଲି ରେକର୍ଡ ବନାଉଥିଲି କେମିତି ଟିକେ ଝାପସାଳିଆ ହେଇଗଲା କେଜାଣି ଝାପସାଳିଆ ଟାଇପ୍ର ଆସିଲା ତାପରେ କ୍ଲିଅର ଆସିଲା। ଦେଖନ୍ତୁ ଏଇଠି ଗୋଟେ ଦେଖିଲି ଗୋଟେ ମାରଣ୍ଟରେ ସେଠି ଠାକୁରଙ୍କ ମୂର୍ତ୍ତି କାମ ହେଇଛି ତ ମୋତେ ବହୁତ ଭଲ ଲାଗିଲା ତ ଦେଖୁଥିଲି ରେଟ୍ ଟିକେ ପଚାରୁଥିଲି। ମୁଁ କହିଲି ଦେଖିବା ପରେ କେତେବେଳେ ଆଣିବା ଭାବିଥିଲି କିନ୍ତୁ ଏଗୁଡ଼ା ଏମିତି ମାନେ ଏମିତି ଆମେ ରଖିକି ପୂଜା କରିବାଣି ତ ସବୁ ରେଟ୍ ମାନେ ମୁଁ ପଚାରୁଛି। ଦେଖନ୍ତୁ ବହୁତ ସୁନ୍ଦର ଦୁନିକି ସେଇ ମାଣଟା ସେ ସବୁ ଏମିତି ଦେଖିଲି ବ୍ରତ ଫ୍ରତ ବହି ଗୁଡ଼ାକ ଅଛି ମୋ ପାଖରେ ତ ଅଛି ବହି ସେଥିଲାଗି ମୁଁ ଆଣିଲିନି ଫଟୋଟେ ଉଠାଇଦେଲି। ଆଉ ଦେଖନ୍ତୁ ଆସିଲି ହଜବେଣ୍ଡ କହିଲି ବହି ଗୋଟେ ପିଲା ପାଇଁ ଦେଖ କହିଲି ତମ ଗୋଟେ ପିଲା ମୋର ତାଙ୍କ ଗୋଟେ ପିଲି ମୋ ଗୋଟେ ପିଲା ଦେଖନ୍ତୁ ମୋର ନାଡ଼ି ହେବ ମୁଁ ଖାଇବି ନାଡ଼ି କରୁଛି ତାଙ୍କୁ ପାଣି ପକାଇକି ଦର୍ଶନ କରୁଛି। ତ ମୁଁ ଟିକିଏ ରେକର୍ଡିଂ କରିଦେଇଥିଲି। ଦେଖନ୍ତୁ ମୁଁ ପିଉଛି ହଜବେଣ୍ଡ ଟିକିଏ ସେ ଯାଇଥିଲେ କ୍ଷୀର ଆଣିବା ପାଇଁ ତ ଶୀତ ଦିନ ଶୀତ ତ ହେଉଥିଲା ପ୍ରବଳ ସେଥିଲାଗି ମୁଁ ସ୍ୱେଟର ମଫଲର୍ଟେ ଗୋଟେ ପକାଇ ମଫଲର୍ ଗୋଟେ ପକାଇ ଦେଇଛି ସେଇଟା ମୋର ପିଲାଦିନ ମଫଲର୍ଟା। ଆଉ ଇଏ ଦେଖନ୍ତୁ ନାଳି ଥିଲେ ସେଇଟା ଖାଇଦେଉଛି ହଁ ଚାଲନ୍ତୁ ଖାଇକିରି ଘରକୁ ଡାଇରେକ୍ଟ ଯିବା ହେରି ଆଉ ରେକର୍ଡ ଆଉ ରେକର୍ଡିଂ କିଛି କରିବିନି ଡାଇରେକ୍ଟ କାମ ଯିବା ଘରକୁ। ନମସ୍କାର ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଥଣ୍ଡା ତ ମୁଁ ଯାଇଥିଲି ଆଜି ହାଟକୁ ଯାଇଥିଲି ତ ଦେଖିଲା ବେଳେ ଆଜି ହାଟ ହିଁ ପଡ଼ିନି। ଯାଇଥିଲୁ ବାଲିଅନ୍ତ ହାଟକୁ ଯିବା ପାଇଁ ବାହାରିଥିଲୁ କିନ୍ତୁ ସେଇ ହାଟ ପଡ଼ିନି ତ ଏଇଠୁ ପାଖରୁ ହିଁ ଅଳ୍ପ ପରିବା କିଛି ଆଣିଲୁ କାହିଁକିନା ବାପା କାଲି ପଠାଇଥିଲେ ସବୁ ତ ସେଗୁଡ଼ାକ ସବୁ ପରିବା ଗୁଡ଼ାକ ଅଛି ତ ଅଳ୍ପ କିଛି ପରିବା ଆଣିବାର ଥିଲା ତ ଯାଇଥିଲୁ ହେରି ଆଖିରେ କ'ଣ ଲାଗିଛି ତ ପୁଥିଲି ତ ଅଳ୍ପ କିଛି ପରିବା ଆଣିବାର ଥିଲା ଖାଲି ମୂଳା ଶାଗ ନୁହଁ ମୂଳା ଆଣିବାର ଥିଲା ଗୁରୁବାର ପାଇଁ ଆଉ କନ୍ଧମୂଳ ଟିକିଏ ଏମିତି କିଛି ଆଣିବାର ଥିଲା ତ ଯାଇଥିଲୁ। ଆଉ ବ୍ରତ ମାଆଙ୍କ ପାଇଁ ବ୍ରତ ଯେଉଁଟା ଆଣିବାର ରହିଥିଲା ତ ସେଥିଲାଗି ତ ସେଗୁଡ଼ାକ ହିଁ ଆଣିବାର ରହିଥିଲା ତ ଅଳ୍ପ କିଛି ଆଣିଲୁ ବାପା ତ ବାଇଣ ପତ୍ରକୋବି ପୋଟଳ କଦଳୀ ସବୁ କ'ଣ କ'ଣ ପଠାଇଛନ୍ତି ଏବଂ ତ ଭିଡ଼ିଓ ରେକର୍ଡ କରିବାକୁ ଭୁଲିଯାଇଛି ଆଉ ନୂଆ ବିରି ଆଉ ସବୁ ଏମିତି ଆମ ସେ ପାଖ ସେଇ ମାଇଁ ଶାଶୁ ବି ହେଲେ ସେଇ ଗାଁର ମାଇଁ ଶାଶୁ ତ ତାଙ୍କେ ବି ହେଲେ କିଛି କିଛି ଜିନିଷ ଦେଇଛନ୍ତି ତ ଏମିତି କିଛି ପରିବା ଆଣିବାର ନାହିଁ। ଆଉ କିଛି ତ ଏବେ ଦେଖନ୍ତୁ ବେଡ୍ କେମିତି ପଡ଼ୁଛି ସବୁ ମଶାରୀ ଖୋଲୁଛି ପୁଅ ଶୋଇଥିଲା ତ ମୁଁ ଏବେ ଆଉ ମୁଁ ଆଜି ମୂଳା ଆଣିଛି ଗୋଟେ ରେଡ୍ କଲର୍ ମୂଳା ଆପଣମାନେ ଦେଖିଦେଇ ନ ଦେଖିଥିବେ ମୁଁ ଜାଣିନି କିନ୍ତୁ ଦେଖେଇବି ଆପଣମାନଙ୍କୁ ରେଡ୍ କଲର୍ ମୂଳା କେମିତି ତ ଚାଲନ୍ତୁ ମୁଁ ଦେଖାଉଛି ପରିବା ଗୁଡ଼ା ସବୁ ଧୋଇଦେଲିଣି ବେଡ଼ସିଟ୍ ସାଇଜ୍ କରି ସବୁ ନେଇ ପଡ଼ୁଛି ବ୍ଲାଙ୍କେଟ୍ ଗୁଡ଼ାକ ସବୁ ମୁଁ ସାଇଜ୍ ରଖେ ତା'ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଏବେ ମୁଁ ବେଡ଼ସିଟ୍ ସାଇଜ୍ କରିସାରିଲିଣି କେତେ ବ୍ରଣ ଫ୍ରଣ ମୋର ବାହାରିଛି ଏଇନେ କେଜାଣି କ'ଣ ବ୍ରଣ ଫ୍ରଣ ପୁରା ନିଶ୍ଚି ହେଇଗଲାଣି ଚାରିଆଡ଼େ ତ ବେଡ଼ସିଟ୍ ସାଇଜ୍ କରିସାରିଲାଣି ଦେଖନ୍ତୁ। ଆଉ ମୁଁ ମଶାଟାକୁ ଏମିତି ହିଁ ରଖିଦେଉଛି କାହିଁକିନା ଦିନବେଳେ ବି ହେଲେ ପକାଇବାକୁ ପଡ଼ୁଛି ଦିନବେଳେ କାହିଁକିନା ନହେଲେ ମଶା ଖାଇଦେବି ଦିନବେଳେ ବି ଶୋଇ ଦେଉନାହାନ୍ତି ତ ସେଥିଲାଗି ମଶାଟାକୁ ଏମିତି ସେ କ'ଣ ସେ ଟାଇପ୍ର ଗୋଟେ କଣ୍ଟା ବାଡ଼ା ହେଇଛି ମାନେ କଣ୍ଟା ଏଇନେ ଆକୁଳ ଟାଇପ୍ର ଗୋଟେ ଲଗା ହେଇଛି ସୂତା ଏଇନେ ଗଳେଇବା ପାଇଁ ସେଇଟା ସାଇଡ଼୍ରେ ଗୋଟେ ଏକାନି ସାଇଡ଼୍ରେ ଗୋଟେ ସେ କ'ଣ ଗୋଟେ ଦୁଇ କଣରେ ବିରା ଲଗା ହେଇଛି ତ ଟାଣି ହେଇଯାଉଛି ଦିନଟିଏ ଏମିତି ହିଁ ରଖିଦେଉଛି କାହିଁକି ଦିନରେ ବି ପକାଇବାକୁ ପଡ଼ୁଛି ସେଥିଲାଗି କେତେଥର ଗୋଟେଇବୁ କେତେଥର ପକାଇବୁ ସେଥିଲାଗି ଦିନ ଏମିତି ରଖିଦେଉଛି ଡିଜାଇନ୍ଟାରେ ଦେଖାଯାଉନି ଆଉ କ'ଣ କରିବା ମଶା ତ ଖାଇଦେଉଛି ଆମ କଥା ଅଲଗା ଯଦି ପିଲା ପାଇଁ ବହୁତ ଟିକେ ଏତା ଲାଗୁଛି ତ ଆଉ ଏ ସାଇଡ଼୍ରେ ଦେଖନ୍ତୁ ଏ ସାଇଡ଼୍ରେ ତକିଆକୁ ପିଲୋ କଭର ମାନ ଏମିତି ରଖିଦେଉଛି ଆଉ ମଶାରୁକୁ ଏମିତି ହିଁ ରଖିଦିଆଯାଉ ସେ ତଳେ ବ୍ଲାଙ୍କେଟ୍ଟା ଆଇନି ବ୍ଲାଙ୍କେଟ୍ଟାକୁ ସେଠି ମୁଁ ରଖିଦେଲି
ବେଡ଼୍ ଟେବୁଲ ଉପରେ ତ ଏମିତି ସବୁ ଅଛି ପକେଇ ସାରିଲାଣି ତ ୟାର ପିଲୋ କଭର ନାହିଁ ଚିରି ଯାଇଛି ଏଇଟାର ଏଇଟା ଟିକେ ମଖମଲ ଟାଇପ୍ର ମାନେ ପୁରା ଚିକନ ଟାଇପ୍ର କପଡ଼ାଟା ତ ସେଥିଲାଗି ଏଇଟା ଟିକେ ଶୋଇବା ପାଇଁ ଶୀତ ଦିନ ଟିକେ ଭଲ ଲାଗୁଛି ତ ବେଡ଼୍ସିଟ୍ ସାଇଜ୍ କଷ୍ଟ ଯାଉଛି ପୁଅକୁ ଖୁଆଇବି ତାପରେ ମୁଁ ସବୁ କବାଳ ଡୋର ଗୁଡ଼ାକ ଏଇ ଡୋର ଗୁଡ଼ାକ ମୁଁ ଆଜି ଟିପ ଝୋଡ଼ ଦେବି ଦେଖିବେ ଟିପ ଝୋଡ଼ ଦୁଇଟା ଦେଖାଉଛି ଏମିତି ଟିପ ଝୋଡ଼ ଦେଖିବେ ଆପଣମାନେ ଦେଖିବେ ମୁଁ କେମିତି ଦେଉଛି ତ ବହୁତ କାମ ଆଜି ଅଛି ଆମ୍ବ ପତ୍ର ମା ଦେଇଛି ଆମ୍ବ ପତ୍ର ଦେଇଛି ଆହୁରି ଦେଇଛି ସାରୁ ଖମ୍ବାଳୁ ସବୁ ଏମିତି ଦେଇଛି ତ ତାକୁ ସବୁ କରିବାର ଅଛି ତ ଆମ୍ବ ପତ୍ର ବୁନ୍ଥିବାର ଅଛି ସବୁ କେତେ ଗୁଡ଼ାଏ କାମ ଅଛି ଯାଉଛି ରୋଷେଇ ସାରିବି ତ ଆପଣମାନଙ୍କୁ ଦେଖାଯାଉଛି ମୁଁ ଆଜି କ'ଣ କ'ଣ ଯାଇଥିଲି ମାର୍କେଟ ତ ଆଜି ବସିନଥିଲା ଖାଲି ଦୋକାନମାନଙ୍କୁ କିଣିକି ଆଣିଲୁ ତ କ'ଣ କ'ଣ ଅଛି ଆପଣମାନେ ଦେଖାଇ ଦେଉଛି ଚାଲି ତ ପରିବାରେ ଫ୍ରିଜ୍ରେ ବି ପରିବା ଅଛି ତ ଅଳ୍ପ କିଛି ଆଣିବାକୁ ପଡ଼ିଲା ଶୁକ୍ରବାର ଯିବୁ ଶୁକ୍ରବାର ତ ହଉ ଚାଲନ୍ତୁ ଯିବା ପୁଅ ଖୁଆଇବା ଆଉ କ'ଣ ଆଣୁଛି ଆପଣମାନେ ଦେଖାଇବେ ମୂଳାଟା ଦେଖାଇବି ଆପଣମାନଙ୍କୁ ରେଡ଼୍ କଲର୍ କେମିତି ମୂଳା ଆପଣମାନେ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି କିନ୍ତୁ ଦେଖାଇବି ଚାଲନ୍ତୁ କନ୍ଧମୂଳ ଦେଖନ୍ତୁ କେତେ ବଡ଼ ବଡ଼ ଛୋଟ ଟାଇପ୍ର ଖୋଜୁଥିଲି କିନ୍ତୁ ମିଳିଲାନି ବଡ଼ ଟାଇପ୍ରେ ଆଣିଛି ଦେଖେ ମହା ଠାକୁର ପାଖରେ ଛୋଟଟା ରଖିଦେବି ଆଉ କ୍ୟାପ୍ସିକମ୍ ଟମାଟୋ ଟିକିଏ ନଥିଲେ ଟମାଟୋ ଟିକିଏ କ୍ୟାପ୍ସିକମ୍ ଆଉ ଗୋଟେ ମୂଳାକୁ ପତ୍ରକଡ଼ା ଏମିତି ରଖିଛି ଠାକୁରଙ୍କ ପାଖରେ ରଖିବା ପାଇଁ ଆଉ ବାକି ଟିକିଏ ସବୁ ଏମିତି କାଢ଼ିଦେଇଛି ଇଏ ଦେଖନ୍ତୁ ନାଲି ମୂଳା ଆପଣମାନେ ଦେଖିଛନ୍ତି କ'ଣ ମୁଁ ଜାଣି ଦେଖନ୍ତୁ କେମିତି ଆ ଟେଷ୍ଟ କେମିତି ଦେଖିବା ଥରେ ଆଣିଥିଲେ ମନେ ନାହିଁ ଦେଖିବା ଆଉ ଫ୍ରୁଟ୍ସ ଟିକିଏ ଠାକୁରଙ୍କ ପାଖରେ ରଖିବା ପାଇଁ ଫ୍ରୁଟ୍ସ ରହିଥିଲା ତ ଅରେଞ୍ଜ ଖାଲି ଅଛି ଆପେଲ୍ ଟିକିଏ କଦଳୀ ଟିକିଏ ଏମିତି ଆଣିଛି ହେରି ଆଉ ଡାଳିମ୍ବ ଅଛି ତ ଏତିକି ଆଣିଛି ଦେଖନ୍ତୁ ବାପା ନଡ଼ିଆ ଗୁଡ଼ା ସବୁ ଦେଇଛନ୍ତି ବାପା ମାଇଁ ଶାଶୁ କିଛି ଦେଇଛନ୍ତି ଆଉ ହଁ ଶିଢ଼ି ଘର ଅଛି ତ ସେଥିପାଇଁ ଦେଖାଇ ଦେଇଛି ଆପଣମାନେ ଇଏ ଦେଖନ୍ତୁ ଖମ୍ବାଳୁ ସାରୁ ସବୁ ଦେଇଛନ୍ତି କେତେ ବଡ଼ଟା ଖମ୍ବାଳୁଟା ଆଉ କିଛି ସାରୁ ଦେଇଛନ୍ତି ବାପା ଆଉ ପଲିଥିନ୍ରେ ଆମ୍ବ ପତ୍ର ବହୁତ ଆମ୍ବ ପତ୍ର ଅଛି ତ ଖୋଲିଲା ଟାଇମ୍ରେ ଆପଣମାନଙ୍କୁ ଦେଖାଇବି ଆଉ ଏଇଟା ମାଆ କାଢ଼ିକି ରଖିଛନ୍ତି ଚୁରିବେ ବିରି ଚୁରିବେ ପୂଜା ପାଇଁ ତ ବାହାରୁ କାଢ଼ିକି ରଖିଛନ୍ତି ତ ଦେଖନ୍ତୁ ଭାତ ଇଏ ବନେଇଛି ବାଇଣ ଆଳୁ ମସଲା ଆଉ ଇଏ ରହିଲା ମୋର ଡାଲି ଇଏ କ'ଣ କାନ୍ଦୁଲ କାନ୍ଦୁଲ ଡାଲି ହଁ କାନ୍ଦୁଲ ଡାଲି ବନେଇ ଦେଇଛି ଆଉ ଇଏ ଦେଖନ୍ତୁ ସାରୁକୁ ଭାଜିଛି ଟାୱା ଦେଇକି ଭାଜିଛି ଟାୱା ଟାୱା ଭଜା କରିଛି ସାରୁ ଗୁଡ଼ାକ ଆଉ ଚଣା ଶାଗକୁ ଭାଜିବି ଦେଖନ୍ତୁ ମୁଁ କାଟିଛି ଟିକିଏ ଭଲ ହେଇନି ତ ପରିବା ଭଜା ପରିବାକୁ ଭାଜୁଛି କଡ଼େଇକୁ କିଛି ମାଇଣ୍ଡ କରିବିନି କହିଥିଲି ନା କଡ଼େଇ ଆମର ଏମିତି ହିଁ କେତେଟା ଅଛି ତ ମୁଁ ଶାଗକୁ ପକାଇ ଦେଉଛି ତାକୁ ଭଲସେ ମିକ୍ସ କରିଦେବା ଘୋଡ଼େଇ ଦେବା କନ୍ଧମୂଳ ବାଇଣ ଝଟା ନେଇଛି ମୁଁ ଶାଗ ହେଇଗଲାଣି ଚଣା ଶାଗ ସାରୁ ଭଜା ବାଇଣ ମସଲା ଭାତ ମୂଳା ଆମ୍ବ ଆଚାର ତ ଫ୍ରେଣ୍ଡସ୍ ଖାଇବା ପିଇବା ସରିଲା ଏଇନି ଖାଇବା ପିଇବା ସରିଲା ସେ ମୂଳା ନାଲି ମୂଳାଟାକୁ ମୁଁ କାଟିଥିଲି ତ ଲଞ୍ଚରେ ତାକୁ ଖାଇଥିଲୁ ଟିକେ ରାଗ ନାହିଁ ଏଇଟା ଭଲ ଲାଗୁଛି ତ କିନ୍ତୁ ତା ଟେଷ୍ଟ ଆ ଟେଷ୍ଟ ଟିକିଏ ଜଷ୍ଟ ଏପଟ ସେପଟ ରହୁଛି ତ ଖାଇବା ପିଇବା ସରିଲା ମୁଁ ପୁଅକୁ ଗଲି ଶୋଇବା ପାଇଁ ପୁଅକୁ ତ ଶୋଇବାକୁ ଧରିକି ଗଲି ଅଧଘଣ୍ଟାଟେ କିନ୍ତୁ ଶୋଇବେ ଶୋଇବାକୁ ଲାଗିଲା ତାକୁ ଘଣ୍ଟାଟେ କି ଦେଢ଼ ଘଣ୍ଟା ତ ସିଏ ଶୋଇସାରିଲା ପରେ ମୁଁ ଆସିଥିଲି ସବୁଗୁଡ଼ା ସାଇଜ୍ କଲି ଆଉ ତ ଇଏ ସୋଫା ଖବର ଗୁଡ଼ାକ ସାଇଜ୍ ଥିଲା ତାକୁ ଟିକେ ଝାଡ଼ିଦେଲି କ'ଣ ପଡ଼ିଥିବ କ'ଣ ହାତରେ ଟିକେ ଏମିତି ଝାଡ଼ିଦେଲି ଆଉ ଏବେ ଦେଖନ୍ତୁ ମୁଁ ବେଡ଼ରୁମ୍କୁ ଗଲେ ଦେଖନ୍ତୁ ପୁଅ ଶୋଇଛି ଆଉ ବେଡ଼ରୁମ୍ ଝାଡ଼ୁ ମାରିଦେଲିଣି ଦେଖନ୍ତୁ ଝାଡ଼ୁ ମାରିକି ତାକୁ ପୋଛିବି ତ ସେଥିଲାଗି ଭିଡ଼ିଓଟା ବହୁତ ଲମ୍ବା ହେଇଛି ତ ସ୍ପିଡ଼୍ ବନେଇ ଦେଇଛି ହେଲେ ମଧ୍ୟ ଭିଡ଼ିଓ କେଜାଣି ଲମ୍ବା ହେଇଯିବ କି କ'ଣ ମଶା ଦେଖନ୍ତୁ କ୍ୟାମେରା ମାନେ ମୋବାଇଲ ଆଗରେ ବି ଦେଖନ୍ତୁ ଆପଣମାନଙ୍କୁ ଜଣାପଡ଼ିଥିବ ମଶା ଗୋଟେ ଗୋଟେ ବୁଲୁଛି ମାନେ ଏନି ଟାଇମ୍ ସକାଳ ମର୍ଣ୍ଣିଂରୁ ଯେ ପ୍ରାୟ କଥାରେ ରାତି ଯାଏଁ ବହୁତ ମଶା ମଶା ପ୍ରବଳ ମଶା ତ ଏମିତି ହିଁ ମୁଁ ସବୁଗୁଡ଼ାକ ରୁମ୍ ଝାଡ଼ୁ ମାରିଦେବି ତାପରେ ମୁଁ ଯାଇକରି ଘରକୁ ପୋଛିବି
तो घर गुड़ाक देख रूम गुड़ाक मुझे पोछी सारे दि थर हाँ पोछुची फास्ट थर खाली नर्माल पानी से पोछी देपर नेक्स्ट टाइम जो पोछुची से फिनाइल टिके लाइजल टिके डेटल टिके जस्ट दीदी मिक्स करके अल्प टिके पकईक पोछ दे तो फास्ट थर पोछी सारे पोछ सारे इन्हें सेकेंड टाइम पोछुची तो सैड्रे कि कपड़ा को भांग पक रखीदे उपर पचर पर नेबी रूम को तो से माने सोईना से टाइम ही पोछा पोछी सब सारीदे माँ भी जा बाहर को तो फैन फैन लगेदेवि जमी पोछा पोछे से आसला बेलू सुख सुखी जाइए जमी तो सब गुड़ा एम पोछीदे तो सी पोछा पोछी सरला देखो मुझे ग्यारेज को आसली हेरी ग्यारेजटा ताको पानी आसला सप्लाई पानी तो सप्लाई पानी सब गुड़ा भरी कर सारे बाथरूम बोरिंग पानी अच्छी बोरिंग टाइम टे मैला आसे सप्लाई पानी आसला देख ली तो से बाथरूम किचेन में सब रखा रखी करदेली सप्लाई पानी देखिए घर घर पोछा पोछी कली तापर जा ग्यारेज को आनली पानी आसला तो धरिकी आसली धोईदेली तो नाली माटी गुड़ा छाड़ूनी सेमती तो ये खड़ी गुड़ा पकईटी गोड़े दाबीदेली छाड़ शीघ्र तो एम तरतर में सब गुड़ाक धोईदेली तो एमती करके देख से तले भी गोटे मुंडे से बसूचना माँ माँ मैंने धूप दीप दौर कुंभ मुंभ पड़ी से सेठी भल से दीडिया धोईदेली तो धोई सारापर देखते मुझे आसली हेरी व्रण फ्रण बाहर कही ना तो गोटे फेस पैक मुझे फेस पैक गोटे लगोली तो देखो आपण मैं सहित सेयार करदेली तो से मुझे देखो दही टी नहीं दही में मुझे अरेज को गुंड अरेज एवं तो अरेज आसलानी ना अरेज को मुझे सुखी गुंड करेज तार जो चोपड़ा से चामचटे नहीं आई रोज व्वाटर आ नड़िया तेल जस्ट टे कहीं स्किन टाइम भिड़े भिड़ला टाइप लगे ना भिटामिन ई कैप्सूल थी लगे था ना तो से लगी नड़िया तेल टिके आउ एलोवेरा जेल टिके मिसेदेली
देखंतु ता फेस पैकटा मु लगे दोची 10 मिनिट रखि देबा तापर धोई देबा देखंतु सुकी गलाणी देखंतु सुकी गलाणी से फेस पैकटा टिके खद्रा रहि आइतला तो जो ऑरेंज रो चोपडा खद्रा आउ टिके ग्राइंडिंग भल से मु चोपडा गुंडडा करिनी गुंड करी डाबा रे रखि देले आपन माने जत्ते बेले चाहबे से गुंडडा लगे परबे तो देखंतु सफा करकी धोईगी आसले हरि नड़िया तेलटा मिसई थी स्किन टाइम मानते शीत दिन ना भिड़ला टाइप कि भी लगलानी बहुत भल लगला व्रण गुड़ाक देखा के दिन लगे ठूँ कमे भी कौन तो 10 मिनट सुखी सारापर मुझे देखते मुह को भलसे धोईदेली तो इन जा फूल गुंथी संध्या टाइम हो गला फूल गुंथवा तो देखो फ्रेंड्स मुझे आसली हेरी फूल गुंथियापी तो से थंडा तो लगुच माँ सेपट सैड बस बही पढ़ुं ठाकुर बही पढ़ुँगी बसिक फुलमाला गुंथिया आसली तो आंब पत्र देखो पलिथिन पलिथिन माँ दे तो किटा मुझे रखीदेवी ठाकुर पाखे कुंभ कुंभ एम मुंडुला मान सब गोटे गोटे रखापी सब रखीदे फुल देखते सैड में फुल भी दे बहुत बड़ बड़ फुल तो सब गुड़ा एमती सब काढ़ देखो थाटे पूरा भरी होगा थाटे सब ढाड़ी देखु सब गुड़ाक भल ठाकुर किसी बाछिक रखिदे आए फूल को भी काढ़ुची देखो अल्प किसी फूल काढ़ा दरकार पड़े पर काढ़ी तो एमती करके देखते गोटे माल करती भल भी आसुनी मत सेमती तो चलो जो खराब पत्र अच्छे बाछी रखिदे अलग बाकी दिखे मुझे माल एमती करदे तो देखते मुझे माल कर मोबाइल आगे मशाटे बुलू केमती तो देखते मुझे माल बनैली केमती मालटा फ्रेंड्स फ्रेंड्स ए सब सर कम तो ये मुझे खाली फूलमा गुड़ा गुंथा सरला आती पत्र फ्रंट गेट रो से बहुत पत्र लगेगा तो से टोटाली मोर किचेन आ ठाकुर घर पर आ फ्रंट गेट तीन टाइगला ना चार्टा ही था कौन आ मुझे कहली ठाकुर घर देदे ठाकुर घर लगेदेवि फ्रंट गेट लगेदे आदि है लगे नचे ना भाभी किंतु से तीन टापे तो होगा तो से रहीगली तो ये भी बहुत लेट हो गला तो मुझे जाऊँ एवं आमलेट बनैबी पुओ खुएबी माँ अट चकुड़े आ टीप छुट दे कालिक देवी आप देखेबी केमती सेराग सब आंब डाला गुड़ा केमती कुछ सब देखेबी तो ये मुझे फ्रेंड्स जाऊँ डिनर बनबार अच्छे तो आज भिडियो आपत लगे निश्चय जनइबे जब भिडियो कई नुआ अच्छे मो चेल को सब्सक्राइब करदे फ्रेंड्स तो रोज फ्रेंड्स मिस नेक्स्ट वीडियो रे टेक केयर बाय बाय।